ସଂଗ୍ରାମ ଆଜି ଦ୍ୱିତୀୟ ଥର ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। କ'ଣ କହିବେ, କିଭଳି ଭାବେ ଏ ସମ୍ବର୍ଦ୍ଧନା ଉତ୍ସବକୁ ଆପଣ ବର୍ତ୍ତମାନ କରୋନା ସମୟରେ ଯେଉଁଭଳି ଭାବେ ବର୍ତ୍ତମାନ ଆପଣ ନିଜ ଘରେ ଆସି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କଲେ, କ'ଣ କହିବେ? ଆଜି ଐତିହାସିକ ଅଗଷ୍ଟ କ୍ରାନ୍ତି ଦିବସ। ଏ ଐତିହାସିକ ଦିବସରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଯେଉଁ ପ୍ରେରିତ ଯେଉଁ ସମ୍ମାନ ଆଜି ଦିଆଗଲା ଶ୍ରୀଯୁକ୍ତ ବିଶ୍ୱନାଥ ଦାସଙ୍କୁ, ତାଙ୍କ ପାଇଁ ଆଜି ସାରା ବାଲିକୁଦା, ସାରା ଜଗତସିଂହପୁର ଜିଲ୍ଲା ଗର୍ବରେ ମଥା ଉନ୍ନତ କରୁଛି ଏବଂ ଆମେ ସମସ୍ତେ ତାଙ୍କର ଦାୟାଦ ହିସାବରେ ଆମେ ସମସ୍ତେ ଗର୍ବିତ। ନିଶ୍ଚିତ ଭାବରେ ତାଙ୍କର ସେଦିନ ସେ ବଳିଦାନ, ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସେ ଭାରତ ଇଏ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଆଜି ଭାରତବର୍ଷ ସ୍ୱାଧୀନତାର ଦୀର୍ଘ ଦିନ ପରେ ଆମେ ତାକୁ ସେ ସ୍ୱାଧୀନତାକୁ ଆଜି ଉପଭୋଗ କରୁଛୁ ଏବଂ ଆମର ଆଜିର ଇଏ ସମସ୍ତ ଭାରତବର୍ଷର ଯେଉଁ ସ୍ୱାଧୀନତାର ଶ୍ରେୟ ଏଇଭଳି ମହାପୁରୁଷମାନଙ୍କ ପାଇଁ ଆଜି ସମ୍ଭବ ହେଇଛି। ଆମେ ଆଶା କରିବୁ, ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା, ଏ ମାଟି, ଏ ଅଞ୍ଚଳ ତାଙ୍କ ସେ ଆଶୀର୍ବାଦ, ତାଙ୍କ ଆଦର୍ଶ, ତାଙ୍କ ଜୀବନଶୈଳୀକି ଅନୁସରଣ କରୁ ଏବଂ ସେ ଆମ ସମସ୍ତଙ୍କ ପାଇଁ ଚିର ନମସ୍ୟ।